କଳାହାଣ୍ଡିରେ ଭିନ୍ ଭିନ୍ ଲଗନ ଧରି ନୂଆ ଖାଉଥିବାର ବେଳକେ ଗର୍ଜାତ ଅଞ୍ଚଳରେ ଦଶମୀ ଦିନେ ନୂଆ ଖାଇଥିସନ୍। ମା' ମାଣିକେଶ୍ୱରୀଙ୍କର ପିଠେ ଆଇବା କାଲି ନୂଆ ଲାଗ୍ଲା ପରେ ନୂଆ ଖାଇବେ ଗର୍ଜାତ ଅଞ୍ଚଳର ଲୋକମାନେ। ଦେଖୁନି ରିପୋର୍ଟ। କାଲ୍କେ ନୂଆଖାଇ ମନାବେ କଳାହାଣ୍ଡି ଲୋକେ। ମା' ମାଣିକେଶ୍ୱରୀଙ୍କର ପିଠେ କାଲି ନୂଆ ଲାଗ୍ଲା ଉତାରୁ ପୁରା କଳାହାଣ୍ଡି ନୂଆ ଖାଇବା। ସେଥିଲାଗି ଭବାନୀପାଟନା ନୂଆଖାଇ ବଜାରରେ କେତନି କେତେ ଲୋକଙ୍କର ଭିଡ଼ ଜମିଛି। କଳାହାଣ୍ଡି ଜିଲ୍ଲାର ଭବାନୀପାଟନା ଆର୍ ଗର୍ଜାତ ଅଞ୍ଚଳର ଲୋକମାନେ ଦଶମୀ ତିଥିରେ ନୂଆ ଖାଇଥିସନ୍। କାଲି ସକାଲ 6:30 8:50 ଭିତରେ ମାଙ୍କର ପାଖେ ନୂଆ ଲାଗ୍ଲା ପରେ 1:10 3:30 ଭିତରେ ସହର ଲୋକେ ନୂଆ ଖାଇବେ। ରାଜାଙ୍କର ଯେତେ ଗର୍ଜାତ ଅଞ୍ଚଳ ଅଛି ଆସନ୍ତାକାଲି ସେ ନବାନ୍ନ ଖାଇବେ, ଆଉ ଆମେ ମଧ୍ୟ ସମସ୍ତେ ନବାନ୍ନ ପର୍ବ ଧୁମ୍ଧାମ୍ରେ ପାଳନ କରିବୁ। ଏଥିପାଇଁ ଆମେ ବଜାର ଘାଟ ଆସିଛୁ। ସାରୁ ଗୁଡ଼ ଯେତେ ଯାବତୀୟ ଜିନିଷ ଯାହା ଆବଶ୍ୟକ ଅଛେ, ଚୁଡ଼ା ଧାନ କୁରେଇ ପତ୍ର ସବୁ କିଣିକି ନେଉଛୁ। ଆଉ ସମସ୍ତଙ୍କୁ ଦଶମୀ ଯେଉଁମାନେ ନବାନ୍ନ ଖାଉଛନ୍ତି ସେମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ। ଆମର ହେଉଛି ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ ହେଉଛି ନୂଆଖାଇ। ଆଉ ଅଲରେଡ଼ି ସମସ୍ତେ ତ ଖାଇସାରିଲେ ନା ପଞ୍ଚମୀରେ, ସ୍ପେଶାଲି ଆମର ଭବାନୀପାଟନା ମା' ମାଣିକେଶ୍ୱରୀକେ ଭୋଗ ଦେଇ ସାରିଲା ପରେ ଆମେ ଦଶମୀରେ ଖାଇସୁଁ। ତ କାଲ୍କେ ଅଛି ଆମର ନୂଆଖାଇ। ତ ନୂଆଖାଇରେ ଯାହା କିଛି ଦରକାର ପଡ଼ସି, ଧାନ କିମ୍ବା କୁରେ ପତର ଯାହା ବି ଅଛି ସବୁ ଅଲରେଡ଼ି କିଣି ସାରିଲୁ ନା ମାର୍କେଟରେ। ତ ଏବେ ନୂଆ ପୋଷାକ ଯଦି ନେଇ ପିନ୍ଧମା ତାହେଲେ ନୂଆଖାଇର ମଜା ନେଇ ପାଇ ହୁଏ। ତ ସେଥିରେ କାଜେ ମାଆଙ୍କ କାଜେ ଗୋଟେ ଶାଢ଼ୀ ଦେଖିବା କାଜେ ଆସିଥିଲି, ଆଉ ମୋ ନିଜର କାଜେ ଅଲରେଡ଼ି କିଣି ସାରିଲି ନା ସାର୍ଟ, ବାପାଙ୍କ କାଜେ କିଣି ସାରିଲି ନା। ନୂଆଖାଇ ଭାଇଚାରାର ତିହାର, ଘରେ ଘରେ କୁରେ ପତ୍ର ବାସୁଛି, ନୂଆ ଧାନ୍ତି ଘର ପୁରା ମହକି ଉଠୁଛି, ନୂଆ ଖାଇବାକେ କଳାହାଣ୍ଡି ପୁରା ସଜବାଜ ହେଉଛି, ଘରେ ଘରେ ଗହ ଗହ ଆର୍ ମହମହ, ବଜାରେ ଯେ କେତନି କେତେ ଭିଡ଼। ପରବାସୁ ପୁଅ ଆଇକିନା ନୂଆଖାଇ ଲାଗି ନୂଆ କପଡ଼ା ଘିନୁଛି। ସିଆଡ଼େ ଯେ କିଛି ସଂସ୍ଥା ଭିଲ ଲୋକଙ୍କୁ ମାଲିଆ ନୂଆ ଧାନ ଆର୍ ପୁରେ ପତ୍ର ବାଣ୍ଟିଛନ୍। ତ ଏଇ ନୂଆଖାଇ ପର୍ବରେ ଆମର ଲାଲୁ ଏଣ୍ଟରପ୍ରାଇଜେସ୍ ତରଫରୁ ଯେନ୍ ପ୍ରକାର ଆୟୋଜନ କରାହଉଛେ, ଆଉ ସମସ୍ତଙ୍କୁ ଧାନ ଆଉ ଚୁଡ଼ା କୁରେଇ ପତ୍ର ଦିଆଯାଉଛେ, ସେଥିର୍ଲାଗି ଆମେ ହୃଦୟର ସହିତ ସେମାନଙ୍କର ପାଖେ କୃତଜ୍ଞ। ଆଉ ନୂଆଖାଇ ହେଉଛି ଆମର ସବୁଠାରୁ ମହତ୍ ପର୍ବ। ମହତ୍ ପର୍ବରେ ଲାଲୁ ଏଣ୍ଟରପ୍ରାଇଜେସ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। କୁରେ ପତର ଚାଉଲ ଚୁଡ଼ା ଆଉ ଧାନ ବାଟବାଟା ଏଇଟା କୌଣସି ବିଶେଷ କଥା ନାହିଁ ସେ, କିନ୍ତୁ ଏହାର ଗୋଟେ କନସେପ୍ଟ ଯେନ୍ଟା ଅଛେ, ଏ କନସେପ୍ଟରେ ବହୁତ ବଢ଼ିଆ କନସେପ୍ଟ। ମୁଁ ଧନ୍ୟବାଦ ଦେମି ଆମର ଲାଲୁ ଭାଇକେ, 9 ବର୍ଷ ହେଲା ସେ କାମ କରି ଆସୁଛନ୍। ଆଉ ପବିତ୍ର ନୂଆଖାଇ ଲାଗି ଆମର ଯେନ୍ କୁରେ ପତର ଆଉ ଚୁଡ଼ା ଆଉ ନୂଆ ଧାନ ଏଇଟାର ଲାଗି ଲୋକ ବହୁତ ହନ୍ତସନ୍ତ ହେଉଛନ୍, ଯେନ୍ଟାକି ସେଣ୍ଟ୍ରାଲାଇଜଡ଼ ଗୋଟେ ଜାଗାରେ ନିଃଶୁଳ୍କରେ ଲୋକ ପାଇପାରୁଛନ୍। ତାର୍ ଲାଗି ଏ ବ୍ୟବସ୍ଥାକେ ମୁଁ ବହୁତ ପ୍ରଶଂସା କରୁଛେ। ପ୍ରାୟ ପାଇଲେ କଳାହାଣ୍ଡିର ଗର୍ଜାତ ଅଞ୍ଚଳମାନଙ୍କ ରଜା ରାଜୁଡ଼ା ଅଞ୍ଚଳମାନଙ୍କର ନୂଆଖାଇ। ତ ଦଶମୀ ତିଥିରେ ଭବାନୀପାଟନା ତଥା ଥାମୁର ରାମପୁର ତଥା ମଦନପୁର ରାମପୁର କଲାପରେ ବିଭିନ୍ନ ଅଞ୍ଚଳରେ କଳାହାଣ୍ଡି ଜିଲ୍ଲାରେ ନୂଆଖାଇ ଥିସନ୍। ତ ଆଜି ଯେନ୍ ଦେଖ୍ବାକେ ମିଳିଲା ଆମ୍କେ ଭବାନୀପାଟନାର ସହର ଚର୍ଚ୍ଚ ଅଞ୍ଚଳ ହେଇ ଉଠିଛି, ଆର୍ ବଜାରରୁ ନେଇକିରି କପଡ଼ା ଦୋକାନରୁ ନେଇକିରି ମନ୍ଦିର ସବୁ ଜାଗାରେ ଲୋକ ଉତ୍ସାହ ମନଉଛନ୍, ଆର୍ କାରିର୍ ଲାଗି ପ୍ରସ୍ତୁତି ଆରମ୍ଭ କରିଛନ୍। ତ ଗୋଟେ କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚା ହେଇଥିସି, ଚର୍ଚ୍ଚାରେ ଥିସି ସବୁବେଳେ, ପ୍ରଥମେ ନୂଆଖାଇସନ୍ କଳାହାଣ୍ଡି ଜିଲ୍ଲାବାସୀ ଏବଂ ସବୁ ଲାଷ୍ଟ ବି କଳାହାଣ୍ଡି ଜିଲ୍ଲାବାସୀ ଏକା ନୂଆଖାଇ ଥିସନ୍। ତ ସେ ପର୍ଯ୍ୟାୟରେ କାଲି ତୃତୀୟ ପର୍ଯ୍ୟାୟରେ ଦଶମୀ ତିଥିରେ ଭବାନୀପାଟନା ତଥା ଗର୍ଜାତ ଅଞ୍ଚଳମାନଙ୍କର ଲୋକ ନୂଆ ଖାଇବେ। କଳାହାଣ୍ଡିରୁ କ୍ୟାମେରା ପର୍ସନ୍ ଅମରେଶ ପାଢ଼ୀ ସାଙ୍ଗେ ଶୁଭମ ରୋହିଲା, ଅର୍ଗସ ନ୍ୟୁଜ୍।